2 ଦିନ ପରେ ପୁଣି ତୃତୀୟ ପର୍ଯ୍ୟାୟର ନିର୍ବାଚନର ପ୍ରଚାରର ପରିସମାପ୍ତି ଘଟିବ। ଗତକାଲି ଆପଣମାନେ ଦେଖିଲେ ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଓଡ଼ିଶାରେ ବିଭିନ୍ନ ସ୍ଥାନରେ କାର୍ଯ୍ୟକ୍ରମ କରିଗଲେ ଏବଂ ଆଜି ମାନ୍ୟ ଅମିତ ଶାହାଙ୍କର ମଧ୍ୟ କାର୍ଯ୍ୟକ୍ରମ ବର୍ତ୍ତମାନ ଚାଲିଛି। ପୁଣି ଆଗାମୀ 22, 23 2 ଦିନ ଧରି ଓଡ଼ିଶାରେ ପ୍ରଚାର ଆହୁରି ଜୋର ଧରିବ। ଯେଉଁଭଳି ଭାବରେ ଓଡ଼ିଶାରେ ବିଜୁ ଜନତା ଦଳର ନେତାମାନେ ରତ୍ନଭଣ୍ଡାରର ହରିଲୁଟରେ ସମ୍ପୃକ୍ତି ଅଛି, ଯେଉଁମାନଙ୍କର ଯେମିତି ଆମର ଗୋଟିଏ କଥା ଅଛି, ଚୋର ମଚାଏ ସୋର, ସେଭଳି ବର୍ତ୍ତମାନ ସେମାନେ ବିଳି ଆରମ୍ଭ କରିଛନ୍ତି। ସରକାର ତୁମ ପାଖରେ ଲମ୍ବା ସମୟ ଧରିକି ଅଛି, 25 ବର୍ଷର ସରକାର, ରତ୍ନଭଣ୍ଡାର ଖୋଲି ପାରିଲ ନାହିଁ, ପୁଣି ଡୁପ୍ଲିକେଟ୍ ଚାବି ମିଳିଲା। ଯଦି ଅରିଜିନାଲ ନଥିଲା ଡୁପ୍ଲିକେଟ୍ କୋଉଠୁ ଆସିଲା? ଆମକୁ ତ ବର୍ତ୍ତମାନ ସନ୍ଦେହ ହେଉଛି ରତ୍ନଭଣ୍ଡାର ସମ୍ପତ୍ତି ତାମିଲନାଡୁ ଚାଲିଯାଇନି ତ, ସେଥିପାଇଁ ବିଳି ହେଉନାହାନ୍ତି ମାନେ। ତେଣୁ ଓଡ଼ିଆ ଲୋକଙ୍କୁ ବୋକା ବନେଇବା ପାଇଁ ଯେଉଁ ଯୋଜନା ବିଜୁ ଜନତା ଦଳ ଚାଲୁ କରୁଛି ସେ କଥା ଲୋକ ଜାଣି ସାରିଲେଣି। ଆପଣଙ୍କର ମନେ ଥିବ, ଇଏ ହେଉଛି ସେଇ ବିଜୁ ଜନତା ଦଳ ଯିଏ କରୋନା ସମୟରେ ରଥଯାତ୍ରା ବନ୍ଦ କରିବା ପାଇଁ ସୁପାରିଶ କରିକି ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ପଳେଇଗଲେ। ଧନ୍ୟବାଦ ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କୁ। ଜଗନ୍ନାଥଙ୍କର କୃପା, ଜଗନ୍ନାଥଙ୍କର ଇଚ୍ଛାରୁ ରଥଯାତ୍ରା ହେଇପାରିଲା। ଏମାନେ ତ ବନ୍ଦ କରେଇ ଦେଇଥିଲେ। ପ୍ରତ୍ୟେକ ସମୟରେ ରାଜନୀତି କିଏ କରିଛି? ମନ୍ଦିରକୁ ନେଇ ରାଜନୀତି ତ ଆପଣ କରିଛନ୍ତି, ଇଏ ଦଳ ତ କରିଛି, ବିଜୁ ଜନତା ଦଳ କରିଛି ମନ୍ଦିରକୁ ନେଇ ରାଜନୀତି। ତେଣୁ ବିଜୁ ଜନତା ଦଳ ବର୍ତ୍ତମାନ ଯେଉଁଭଳି ଭାବରେ ବିଳିବିଳେଇ ହେଉଛି ରତ୍ନଭଣ୍ଡାର ଚାବି କଥା ଉଠେଇଲା ବେଳକୁ ସନ୍ଦେହ ଆହୁରି ଘନୀଭୂତ ହେଉଛି ଯେ ରତ୍ନଭଣ୍ଡାରର ରତ୍ନ କୋଉଠି ଅଛି, ଓଡ଼ିଶାରେ ଅଛି ନା ତାମିଲନାଡୁ ପଳେଇଛି? ତାର ଉତ୍ତର ଦେବାର ଆବଶ୍ୟକତା ଅଛି। ତାଙ୍କ ଦଳର ନେତାମାନେ ଏକଥା ଗତ ଦିନରେ କହିଛନ୍ତି ଯେ ଓଡ଼ିଶାର ପରିଚୟ ନବୀନ ବାବୁ, ବୋଧେ ଭୁଲି ଯାଉଛନ୍ତି ସେ କଥା ସେ କହିଥିଲେ। ତାଙ୍କ ଦଳର ମାନେ Odisha is only known for Naveen Patnaik ବୋଲି କହିଥିଲେ। ବାବୁମାନେ ଭୁଲି ଯାଉଛନ୍ତି ଓଡ଼ିଶାର ପରିଚୟ ନବୀନ ପଟ୍ଟନାୟକ। ଏକଥା ମଧ୍ୟ ତାଙ୍କ ଦଳର ଲୋକ କହିଥିଲେ ଯେ ନବୀନ ବାବୁ ସ୍ୱୟଂ ଜଗନ୍ନାଥ। ଏସବୁ କଥା ଭୁଲିବା ଉଚିତ ନୁହଁ। ଯେତେବେଳେ ଆଜି ଆପଣ ନିର୍ବାଚନ ସମୟରେ ଟୀକା ଟିପ୍ପଣୀ କରୁଛନ୍ତି, ଆମେ ଜାଣିଛୁ ଆପଣ ସମ୍ପୃକ୍ତି ଅଛନ୍ତି, ତେଣୁ ଘୋଡ଼େଇବା ପାଇଁ ଆପଣମାନେ ଏଇଭଳି ମିଛ ନାଟକ କରୁଛନ୍ତି। ତାହା ଧରା ପଡ଼ିଲାଣି, ଧରା ପଡ଼ିବ ଆଗାମୀ ଦିନରେ। ଏ ଲଢ଼େଇକୁ ଆହୁରି ତୀବ୍ର କରିବା ପାଇଁ ଆଗାମୀ 2 ଦିନ ଧରିକିରି 22 ତାରିଖ ଦିନ ଆମର ପୁଣି ହେମନ୍ତ ବିଶ୍ୱ ଶର୍ମାଙ୍କର, ଅରୁଣ ଗୋବିଲଙ୍କର 22 ତାରିଖ ଦିନ ଗସ୍ତ ରହିବ। ଅରୁଣ ଗୋବିଲ ଯିଏ ଆମର ରାମାୟଣର ରାମ ଥିଲେ, ତାଙ୍କର ଗସ୍ତ ଆପଣଙ୍କର 22 ତାରିଖ ଦିନ ଓଡ଼ିଶାରେ ହେବ। ଓଡ଼ିଶାର ଚମ୍ପୁଆ, ତେଲକୋଇ, ଢେଙ୍କାନାଳ ଏବଂ ଭୁବନେଶ୍ୱର, ଜୟଦେବ, ବାଲିପାଟଣା ଏମିତି 4ଟି ସ୍ଥାନରେ ସିଏ ସଭା କରିବେ। ଏବଂ 23 ତାରିଖ ଦିନ ପୁଣି ଆଉ ଥରେ ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ସଭାପତି ଜଗତ ପ୍ରସାଦ ନଡ୍ଡାଜୀ ପୁଣି ଆସୁଛନ୍ତି। କରଞ୍ଜିଆ, ଧାମନଗର, ବଡ଼ଚଣା ଏବଂ ବାଲିକୁଦା ଏଭଳି 4ଟି ଜାଗାରେ ସଭା କରିବେ। ସେଇଭଳି ଭାବରେ ହେମନ୍ତ ବିଶ୍ୱ ଶର୍ମା ମଧ୍ୟ 23 ତାରିଖ ଦିନ ଆସୁଛନ୍ତି। ସେ ଦେଓଗଡ଼, ବଡ଼ବିଲ, ଚୌଦ୍ୱାର, ବଡ଼ମ୍ବା ଏମିତି 4ଟି ସ୍ଥାନରେ ସଭା କରିବେ। ଏବଂ ଯୋଗୀ ଆଦିତ୍ୟନାଥ ସେ ମଧ୍ୟ 23 ତାରିଖ ଦିନ ଆସୁଛନ୍ତି। ଗୋଟିଏ ଜନସଭା ଚିଲିକା, ଆଉ ଗୋଟିଏ ଜନସଭା ସାଲେପୁର ମାହାଙ୍ଗାର ଯେଉଁ ମଧ୍ୟବର୍ତ୍ତୀ ଅଞ୍ଚଳ କୁଡ଼ିଆ, ସେ ପଡ଼ିଆରେ କରିବେ। ତେଣୁ ଏ ଯେଉଁ ଓଡ଼ିଆ ଅସ୍ମିତାର ଲଢ଼େଇ ଚାଲିଛି, ଏ ଲଢ଼େଇକୁ ଆହୁରି ଶାଣିତ କରିବା ପାଇଁ ଭାରତୀୟ ଜନତା ପାର୍ଟିର ତମାମ ନେତା ଆସୁଛନ୍ତି। ମୁଁ ଦେଖୁଥିଲି ଗୋଟେ ଇଣ୍ଟରଭ୍ୟୁରେ ବିଜୁ ଜନତା ଦଳର ବଡ଼ାଟିଆ ନେତାମାନଙ୍କର ଉକ୍ତି ଯେ ଯିଏ ଭାରତରୁ ଆସୁଛି ସେ କହୁଛି ଓଡ଼ିଶାକୁ ଏକ ନମ୍ବର କରିବ। ସେଇଟା ତ ଓଡ଼ିଶାର ସୌଭାଗ୍ୟ। ଯେ ଯୋଉ ନେତା ଆସୁଛନ୍ତି ସେମାନେ ଓଡ଼ିଶାକୁ ଏକ ନମ୍ବର କରିବା କଥାରେ ଆସୁଛନ୍ତି। ତୁମେ ତ ଅଲଗା ରାଜ୍ୟବାସୀ ଏଠି ଚାକିରି କରିଥିଲ, ଓଡ଼ିଶାକୁ ଏକ ନମ୍ବର କରିବା ପରିବର୍ତ୍ତେ ନିଜେ ଏକ ନମ୍ବର ହେଇଯାଇଛ ଆର୍ଥିକ କ୍ଷେତ୍ରରେ, ଯାହା ରିପୋର୍ଟ ବିଭିନ୍ନ ସମୟରେ କହିଛି। ଧନ୍ୟବାଦ ଦେବା କଥା ଯେ ଯୋଉମାନେ ବାହାରୁ ଆସୁଛନ୍ତି, ଯୋଉ ନେତାମାନେ, ସେମାନେ ଓଡ଼ିଶାକୁ ଏକ ନମ୍ବର କରିବା ପାଇଁ ଆସୁଛନ୍ତି, ଖାଲି କରିବା ପାଇଁ ଆସୁନାହାନ୍ତି। ଗତ ଦିନରେ କରିଛନ୍ତି, ତୁମ କାରଣରୁ ଓଡ଼ିଶା ଏକ ନମ୍ବର ହେଇପାରିଲା ନାହିଁ। ଆଜି ପର୍ଯ୍ୟନ୍ତ ହିସାବ ଦେଲ ନାହିଁ, ପ୍ରଧାନମନ୍ତ୍ରୀ ପଠେଇଥିବା ଅର୍ଥ କୁଆଡ଼େ ଗଲା, କ'ଣ ଖର୍ଚ୍ଚ କଲ, ତାର ହିସାବ ଦେଇପାରିଲ ନାହିଁ। ତେଣୁ ଯୋଉ ନେତାମାନେ ବାହାରୁ ଆସୁଛନ୍ତି ତାକୁ ବାହାରି ନେତା, ସେମାନେ ଏଠି ଓଡ଼ିଶାକୁ ଏକ ନମ୍ବର କରିବା ପାଇଁ ଆସୁଛନ୍ତି କହିବା, ଏଇଟା ଗୋଟେ ପସନ୍ଦ ଲାଗୁନି ତାକୁ। ତେଣୁ ସେ ଚାହାନ୍ତି ଯେ ଓଡ଼ିଆ ଲୋକ ସବୁଦିନ 5, 6 ନମ୍ବର ହେଇକିରି ଥାଆନ୍ତୁ, ଏକ ନମ୍ବର ହୁଅନ୍ତୁନି। ତେଣୁ ଆମେ ଓଡ଼ିଆ ଏକ ନମ୍ବର ହେବାକୁ ଚାହୁଁଛୁ। ବିଜେପିର ତମାମ ନେତା କହୁଛନ୍ତି ଆମକୁ ଏକ ନମ୍ବର କରିବେ, ତେଣୁ ଆମେ ଓଡ଼ିଆ ମଧ୍ୟ ସମସ୍ତେ ଏକ ନମ୍ବର ହେବାକୁ ରାଜି। ବିଜୁ ଜନତା ଦଳର ଇଚ୍ଛା ନାହିଁ ଓଡ଼ିଆ ଏକ ନମ୍ବର ହଉ, କାହିଁକି ନା ଶାସନ କରୁଥିବା ଲୋକ ତ ତାମିଲନାଡୁରୁ ଆସିଛନ୍ତି, ସେ କୋଉଭଳି ଭାବରେ ଓଡ଼ିଆକୁ ଏକ ନମ୍ବର କରେଇଦେବେ? ଯଦି ଏତେ ଦମ୍ ଥିଲା ନିଜ ରାଜ୍ୟରେ ଲଢ଼ିକିରି ଦେଖେଇଥାନ୍ତେ। ଏଠି ଆସିକିରି ଓଡ଼ିଆଙ୍କୁ ନିଚା ଦେଖେଇବାର ଯୋଉ ଯୋଜନା ଚାଲିଛି, ଜଗନ୍ନାଥଙ୍କ ନାଁରେ ରାଜନୀତିର ଯୋଉ ଯୋଜନା ଚାଲିଛି, ଏଥିରୁ ନିବୃତ୍ତ ରହିବା ଦରକାର। ଭାରତୀୟ ଜନତା ପାର୍ଟି ଏ ଲଢ଼େଇକୁ ଆହୁରି ତୀବ୍ର କରିବ। ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର ହବ, ଏଥିରେ କୌଣସି ସନ୍ଦେହ ନାହିଁ। ଆହୁରି କେନ୍ଦ୍ର ନେତାମାନଙ୍କର ଗସ୍ତ ରହିବ, ଏମାନଙ୍କ ଅସଲ।